ଫ୍ରେଣ୍ଡସ୍, ଏସ୍ ସି ଏସ୍ ଟି ପିଲାଙ୍କ ପାଇଁ ଏକ ନୋଟିଫିକେସନ୍ ବାହାରିଛି, ଯେଉଁଥିରେ କି ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପ୍ରାର୍ଥୀଙ୍କ ପାଇଁ ବ୍ୟାପକ ତାଲିମ ଓ ନିଯୁକ୍ତିର ବ୍ୟବସ୍ଥା। ଆପଣମାନେ ନିଶ୍ଚିତ ଭାବରେ ଯେଉଁ ଏସ୍ ସି ଏସ୍ ଟି ପିଲା ଅଛନ୍ତି, ତାଲିମ ନିଅନ୍ତୁ ଏବଂ ଭଲ ନିଯୁକ୍ତି ସୁଯୋଗ ପାଆନ୍ତୁ, ଯାହାକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ମିଳିତ ସହଯୋଗରେ ଆପଣମାନଙ୍କୁ ଶିକ୍ଷା ଦିଆଯାଉଛି। ଚାଲନ୍ତୁ ଦେଖିବା ତାହେଲେ କ'ଣ ଦିଆଯାଉଛି। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟର ତରଫରୁ ଏଇ ଯେଉଁ ଟ୍ରେନିଂଟି ଦିଆଯାଉଛି କେବଳ ଏସ୍ ସି ଏସ୍ ଟି ପିଲାମାନଙ୍କ ପାଇଁ। ଏଥିରେ କ'ଣ ରହୁଛି ନା କେତେ ଗୁଡ଼ିଏ ସୁବିଧା ମଧ୍ୟ ରହୁଛି। ଆପଣମାନେ ପାଠ ପଢ଼ିବେ ଏବଂ ସେଇଭଳି ଭାବରେ ଆପଣ ନିଯୁକ୍ତି ପାଇବେ ଏବଂ କେଉଁଠାରେ ନିଯୁକ୍ତି ପାଇବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମଧ୍ୟ ଆପଣମାନଙ୍କୁ ପ୍ରୟାସ ତରଫରୁ ସାର୍ଟିଫିକେଟ୍ ଦିଆଯାଉଛି ଏବଂ ପ୍ଲେସମେଣ୍ଟ ଦିଆଯାଉଛି। ଯେଉଁ ଯେଉଁ ଜାଗାରେ ପ୍ଲେସମେଣ୍ଟ ଦିଆଯାଉଛି, ତାହା ମଧ୍ୟ ଏଠାରେ ଦେଇଦେଉଛି। ଏବଂ ଦେଖନ୍ତୁ, ଏଠାରେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡ଼ୱେର୍ କଲେ ଆପଣ ସାଲାରୀ ପାଇବେ 9500ରୁ 11,000। ଏଇଭଳି ଭାବରେ ଆପଣ ଦେଖନ୍ତୁ, କ୍ୟାପିଟାଲ ଗୁଡ୍ସ ଉପରେ ଯଦି କ୍ୟାରିୟର କରୁଛନ୍ତି, ତାହେଲେ ଆପଣ 12,000ରୁ 15,000। ସେଇପରି ଲଜିଷ୍ଟିକ୍ରେ ଯଦି କ୍ୟାରିୟର କରୁଛନ୍ତି, 9000ରୁ 13,000। ଗ୍ରୀନ୍ ଜବ୍ସ ଯଦି କରୁଛନ୍ତି ଆପଣ, 9000ରୁ 14,000। ବିୟୁଟି ଆଣ୍ଡ ୱେଲନେସ୍ ଟ୍ରେନିଂ ଯଦି ନେଉଛନ୍ତି ଆପଣ, ସେଇଭଳି ଭାବରେ ଆପଣ ଯଦି ଚାକିରି କରୁଛନ୍ତି ଏବଂ 8500ରୁ 10,500 ମଧ୍ୟ ଆପଣ ପାଇପାରିବେ ଏବଂ କ୍ୱାଲିଫିକେସନ୍ ମଧ୍ୟ 10ମ ପାସ୍ ରହିଛି। ସେଇଭଳି ଭାବରେ ଆପଣ ଟେଲିକମ୍ ଉପରେ ମଧ୍ୟ କୋର୍ସ କରିପାରିବେ। ସେଇଭଳି ଟେଲିକମ୍ ଉପରେ ମଧ୍ୟ ରିକ୍ରୁଟମେଣ୍ଟ ଦିଆଯାଉଛି। କେଉଁଠାରେ ଦିଆଯାଉଛି ନା ଭୁବନେଶ୍ୱର, କୋଲକାତା। ମୁଁ ଆ ଉପରେ ଡିସ୍କ୍ରାଇବ୍ କରିକି ଆହୁରି ବହୁତ କଥା କହିବି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଏସ୍ ସି ଏସ୍ ଟି ପିଲାମାନଙ୍କୁ ଆଗ ଟ୍ରେନିଂ ଦିଆଯାଉଛି ଏବଂ ଟ୍ରେନିଂଟି କେମିତି ନେବେ ଏବଂ କେଉଁଭଳି ଭାବରେ ନେବେ ଏବଂ କେଉଁଠାରେ ପଢ଼ିବେ, ପଢ଼ି ସାରିଲା ପରେ କିଭଳି ଭାବରେ ଆପଣ ଜବ୍ ପାଇବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସ୍କିଲ୍ ଡେଭଲପମେଣ୍ଟ ତରଫରୁ ଏଇ ଯେଉଁ ଏସ୍ ସି ଏସ୍ ଟି ପିଲାଙ୍କୁ ଏ ଟ୍ରେନିଂଟି ଦିଆଯାଉଛି, ଏଥିରେ ଆପଣଙ୍କର ଯୋଗ୍ୟତା କ'ଣ ରହିଛି ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଏଥିରେ ଯୋଗ୍ୟତା ହେଉଛି ପ୍ରାର୍ଥୀ ଅନୁସୂଚିତ ଜାତି ବର୍ଗର ହୋଇଥିବେ ଓ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ଆପଣ ଓଡ଼ିଶାର ଲୋକ ହେଇଥିବେ ଏବଂ ଆପଣ ଅନୁସୂଚିତ ବର୍ଗର ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ କମ୍ ଏବଂ 35 ବର୍ଷରୁ ଅଧିକ ହୋଇନଥିବ, ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ ଆଉ 35 ବର୍ଷରୁ କମ୍ ହୋଇଥିବା ଦରକାର। ସେଇଭଳି ପ୍ରାର୍ଥୀଙ୍କର ବାର୍ଷିକ ପାରିବାରିକ ଆୟ 2,50,000 ଟଙ୍କାରୁ ଅଧିକ ହୋଇନଥିବ ବା ତାଙ୍କ ବାପା ବା ମା କେହି ସରକାରୀ ଚାକିରି କରିନଥିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ପ୍ରାର୍ଥୀଙ୍କର ସାଧାରଣ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍ ଓ ତଦ୍ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ଆପଣ ପଞ୍ଚମ ପାସ୍ କରିଥିଲେ ବି ଏଥିରେ ଆପ୍ଲାଏ କରିପାରିବେ। ଇଏ ହେଉଛି ସୁବର୍ଣ୍ଣ ସୁଯୋଗ। ଏଥିରେ ପାଠ୍ୟକ୍ରମ କ'ଣ କ'ଣ ରହୁଛି, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଆଉ ଥରେ ମୁଁ ଆର ନୋଟିଫିକେସନ୍ ଟିକେ କହିଦେଉଛି। ଆପଣ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ତରଫରୁ ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଅର୍ଥ ସମବାୟ ନିଗମ ବା ଓଏସ୍ଏଫ୍ଡିସି, ଭୁବନେଶ୍ୱର, ଯୋଗ୍ୟ ଓ ଇଚ୍ଛୁକ ଅନୁସୂଚିତ ଜାତି ବର୍ଗର ଯୁବକ ଯୁବତୀମାନଙ୍କୁ ବିଭିନ୍ନ ପ୍ରମୁଖ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କ ଦ୍ୱାରା ତାଲିମ ଦିଆଯାଇ ନିଯୁକ୍ତି ଯୋଗାଇ ଦେବା ନିମନ୍ତେ ଦରଖାସ୍ତ ଆହ୍ୱାନ କରିଛନ୍ତି। ଆପଣମାନଙ୍କଠୁ ଦରଖାସ୍ତ ଆହ୍ୱାନ କରୁଛନ୍ତି। ଯେଉଁମାନେ ଏସ୍ ସି ଏସ୍ ଟି ପିଲା ଅଛନ୍ତି, ସେମାନେ ଆସନ୍ତୁ ଏବଂ ଏଠାରେ କୋର୍ସ କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଗୋଟାଏ ଚାକିରି ପାଆନ୍ତୁ। ଏବଂ ଚାକିରି କେତେ ଟଙ୍କା ସାଲାରୀ ପାଇବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖିଥିଲି, ଆଗକୁ ମଧ୍ୟ ଆହୁରି କହିବି। ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ପାଠ୍ୟକ୍ରମ ଦେୟ କ'ଣ ଦେବାକୁ ପଡ଼ିବ? ଆପଣ ଯଦି ପାଠ୍ୟ ପଢ଼ୁଛନ୍ତି, ତାହେଲେ କୌଣସି ଦେୟ ଦେବାକୁ ପଡ଼ିବନି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ, ଏଠାରେ ମୁଁ ଲେଖି କହିଦେଉଛି, ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ଆପଣମାନଙ୍କୁ। ଆବଶ୍ୟକ ସ୍ଥଳେ ପ୍ରାର୍ଥୀମାନଙ୍କୁ ମାଗଣାରେ ରହିବା ଓ ଖାଇବା ବ୍ୟବସ୍ଥା ଯୋଗାଇ ଦିଆଯିବ ଏବଂ ଯେଉଁ ଜିଲ୍ଲାର ପ୍ରାର୍ଥୀ ସେହି ଜିଲ୍ଲାରେ ତାଲିମ ଦେବାର ବ୍ୟବସ୍ଥା ହୋଇନପାରିଲେ ନିକଟତମ ଜିଲ୍ଲାରେ ତାଲିମ ଦିଆଯିବାର ବ୍ୟବସ୍ଥା ଅଛି। ଯଦି ଗୋଟିଏ ଜିଲ୍ଲାରେ ଅଧିକ ପିଲା ଆପ୍ଲାଏ କଲେ ଏବଂ ସେଠାରୁ ପିଲା ବଳକା କିଛି ରହିଲେ, ତାହେଲେ ଅନ୍ୟ ଜିଲ୍ଲାରେ ମଧ୍ୟ ଆପଣଙ୍କୁ ପାଠ୍ୟକ୍ରମର ବ୍ୟବସ୍ଥା କରାଯାଇଛି ଏବଂ ରହିବା ଖାଇବାର ମଧ୍ୟ ମାଗଣାରେ ବ୍ୟବସ୍ଥା କରାଯାଉଛି। ସେଭଳି ଭାବରେ କିପରି ଆପଣ ଆବେଦନ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଏଇ ଯେଉଁ ଆବେଦନଟି କରିବେ, କିଭଳି ଭାବରେ ଫର୍ମଟିକୁ ଆବେଦନ କରିବେ? ଫ୍ରେଣ୍ଡସ୍ ଦେଖନ୍ତୁ, ଇଚ୍ଛୁକ ପ୍ରାର୍ଥୀ ସାଦା କାଗଜରେ ନିଜର ଦରଖାସ୍ତର ଉପଯୁକ୍ତ ପ୍ରମାଣପତ୍ରର ନକଲ ସହ ନିଜ ଜିଲ୍ଲାର ଜିଲ୍ଲା ମଙ୍ଗଳ ଅଧିକାରୀ ବା ଡିଡବ୍ଲ୍ୟୁଓ କିମ୍ବା ଅନଲାଇନରେ ww.stscprayas.com ବା କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ କରିପାରିବେ। ସେଭଳି ଭାବରେ ଆପଣ ଅନଲାଇନରେ କରିପାରିବେ, ନହେଲେ ଡିଡବ୍ଲ୍ୟୁଓଙ୍କ ପାଖରେ ଡାଇରେକ୍ଟ ଆପଣ କ'ଣ କରିବେ, ଗୋଟିଏ ସାଦା କାଗଜରେ ଆପଣଙ୍କର ସମସ୍ତ ନକଲ କପି ଦେଇ ଆପଣ ଦେଇପାରିବେ। କ'ଣ କ'ଣ ଦେବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ସେଇଭଳି ଆପଣମାନଙ୍କର କ'ଣ ହେବ ନା ଯଦି ପଞ୍ଚମ ପାସ୍ ସାର୍ଟିଫିକେଟ୍ ଅଛି, ତାହା ଦେବେ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ଆପଣଙ୍କର ଗୋଟେ ଇନକମ୍ ସାର୍ଟିଫିକେଟ୍ ଦେବେ, ଫଟୋ ଦେବେ, ଏବଂ ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ ଦେବେ। ଏଇଭଳି ଭାବରେ ଦେଇସାରିଲା ପରେ ଆପଣ ଡି ଡବ୍ଲ୍ୟୁ ଠାରେ ପଇଠ କରିବେ, ନଚେତ୍ ଏଇ ସାଇଟ୍ରେ, ୱେବସାଇଟ୍ରେ ଆପଣ କ'ଣ କରିବେ? ଅନଲାଇନ୍ କରିବେ। ସେଇଭଳି ଭାବରେ 4ରେ ଦେଖନ୍ତୁ, ଅସମ୍ପୂର୍ଣ୍ଣ ଦରଖାସ୍ତ ଗ୍ରହଣଯୋଗ୍ୟ ହେବ ନାହିଁ। ଯଦି ଆପଣ ଅଧା ଲେଖା ଦରଖାସ୍ତ ଦେଇଥିବେ, ତାହେଲେ ଗ୍ରହଣ ହେବ ନାହିଁ। ଯଦି ଆପଣଙ୍କର ବାୟୋଡାଟାଟି ଭୁଲ ଥିବ, ତାହେଲେ ଗ୍ରହଣ ହେବ ନାହିଁ ବା କୌଣସି ପ୍ରକାର ନକଲ କପି ଯଦି ନ ଦେଇଥିବେ, ତାହେଲେ ଗ୍ରହଣ ହେବ ନାହିଁ। କୌଣସି କାରଣ ନ ଦର୍ଶାଇ ଯେକୌଣସି ବା ସମସ୍ତ ଦରଖାସ୍ତ ନାକଚ କରିବାର ଅଧିକାର କର୍ତ୍ତୃପକ୍ଷଙ୍କର ଅଛି। ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, 6ରେ କ'ଣ ଲେଖା ହେଉଛି ନା ତାଲିମ ଯୋଗାଇ ଦେବା ବିଷୟ ନିମ୍ନରେ ପ୍ରଦତ୍ତ କରାଗଲା। କ'ଣ କ'ଣ ତାଲିମ ଦେଉଛନ୍ତି, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍। ଏଠାରେ ନା ବିୟୁଟି ଥେରାପିଷ୍ଟ ଆପଣ କରିବେ। ସେଭଳି ଆପଣମାନେ ସାର୍ଟିଫିକେଟ୍ ଇନ୍ CNC milling ଉପରେ କୋର୍ସ କରିବେ, certificate course in CNC turning ଉପରେ କୋର୍ସ କରିବେ, କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ଉପରେ କୋର୍ସ କରିବେ। ସେଭଳି ଆପଣ ଇଣ୍ଡଷ୍ଟ୍ରିଆଲ ଇଲେକ୍ଟ୍ରିସିଆନ୍ ଉପରେ କୋର୍ସ କରିବେ, ମେସିନ୍ ଅପରେଟର ହିସାବରେ close, plastic processing, manual metal ଆଉ ଏଆର୍ ସି ୱେଲ୍ଡିଂ। ସେଇଭଳି ଭାବରେ ଆପଣଙ୍କର ୱେଲ୍ଡର ଏବଂ ଆପଣଙ୍କର retail sale associate, self employed tailor, sewing machine operator। ଏଇଭଳି ଭାବରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଆହୁରି ତାଲିମ ମଧ୍ୟ ଦିଆଯାଉଛି। ଏବଂ ତାଲିମ କିଏ ଦେଉଛି? ମାଗଣାରେ ଦିଆଯାଉଛି। ଏଇ ତାଲିମ କାହାକୁ ଦିଆଯାଉଛି ନା ଏସ୍ ସି, ଏସ୍ ଟି ବର୍ଗର ପିଲାମାନଙ୍କ ପାଇଁକି ଏବଂ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ତରଫରୁ। ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ କ'ଣ ହେଉଛି ନା ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଅର୍ଥ ସମବାୟ ନିଗମ, ଲୁଇସ୍ ରୋଡ଼ ଏଇସବୁ ଟଙ୍କା ବହନ କରୁଛନ୍ତି ବା ଏଇ ଯେଉଁ ଆଡ଼ଭର୍ଟାଇଜଟି ବାହାର କରିଛନ୍ତି। ଆପଣ ମଧ୍ୟ ଚାହିଁଲେ ଏଠାକୁ ଫୋନ୍ କରିକି ଆପଣ ମଧ୍ୟ ପଚାରି ପାରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, କିଭଳି ଭାବରେ ଆପଣ ଯଦି ଏଠାରେ ଟ୍ରେନିଂ ନେଲେ, ଯଦି ଆପଣ ପଞ୍ଚମ ପାସ୍ କରିଛନ୍ତି, ସେଭଳି ଭାବରେ ଆପଣଙ୍କର ବୟସ 18ରୁ ଉର୍ଦ୍ଧ୍ୱ ଏବଂ 35 ବର୍ଷରୁ କମ୍ ହୋଇଥିବ, ଆପଣମାନେ ଜିଲ୍ଲା ଡି ଡବ୍ଲ୍ୟୁ ଓଙ୍କ ପାଖରେ ଗୋଟିଏ ଦରଖାସ୍ତ ଦିଅନ୍ତୁ ଏବଂ ଆପଣ ଏଇ ଟାଇପ୍ର କୋର୍ସ କରନ୍ତୁ। କୋର୍ସ କଲା ପରେ ଆପଣମାନେ କ'ଣ କରିବେ? ବିଭିନ୍ନ ଜାଗାରେ ଚାକିରି ପାଇବେ। ବିୟୁଟି ଥେରାପିଷ୍ଟ ଉପରେ ଆପଣମାନଙ୍କୁ ମୁଁ କହିଥିଲି, କୋର୍ସ କଲେ ଏଥିରେ କ'ଣ ହେଉଛି ନା 8500ରୁ 10,500 ପର୍ଯ୍ୟନ୍ତ ସାଲାରୀ ମିଳୁଛି ଏବଂ କଟକ ଏବଂ ଭୁବନେଶ୍ୱରରେ ଲୋକେସନରେ ଆପଣଙ୍କୁ ମଧ୍ୟ ଜବ୍ ମିଳିଯିବ। ସେଭଳି ଭାବରେ ଆପଣ ଟେଲିକମ୍ ଉପରେ ନେଲେ ଆପଣ ଭୁବନେଶ୍ୱର, କୋଲକାତା ଉପରେ ଜବ୍ ପାଇବେ। ସେଭଳି ଭାବରେ ଆପଣ ବିଏଫ୍ ଏସ୍ I ଉପରେ ନେଲେ ବା ମାଇକ୍ରୋ ଫାଇନାନ୍ସ ଏକ୍ଜିକ୍ୟୁଟିଭ୍ ଉପରେ ନେଲେ 9500ରୁ 13,500, ଅଲ୍ ଓଡ଼ିଶା ଆପଣ ଯେକୌଣସି ଜାଗାରେ ଆପଣ ଜବ୍ କରିପାରିବେ। ସେଭଳି ଭାବରେ ଆପଣ ଯଦି ପ୍ଲମ୍ବିଂ ନେଉଛନ୍ତି, ପ୍ଲମ୍ବିଂ କୋର୍ସ କରୁଛନ୍ତି, 12,000ରୁ 16,000 ଆପଣ ବାଙ୍ଗଲୋର, ଚେନ୍ନାଇ ଏବଂ ମହାରାଷ୍ଟ୍ରରେ ଆପଣ ଜବ୍ କରିପାରିବେ। ଅଟୋମେଟିକ୍ ୱେଲ୍ଡିଂ ମେସିନ୍ ଆସିଷ୍ଟାଣ୍ଟ ଉପରେ ଯଦି କୋର୍ସ କରୁଛନ୍ତି, ତାହେଲେ ଆପଣଙ୍କର ଟ୍ରେଡ଼୍ ଅଛି ଏବଂ ଅଷ୍ଟମ ପାସ୍ ଆପଣ କରିଛନ୍ତି, ସେଭଳି ଭାବରେ ଆପଣ କ'ଣ କରିବେ? 9500ରୁ ଆପଣ 11,000 ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ସେଭଳି ବାଙ୍ଗଲୋର, ଚେନ୍ନାଇ ଏବଂ ଦିଲ୍ଲୀରେ ମଧ୍ୟ ଚାକିରି ପାଇପାରିବେ। ସେଭଳି ଟୁରିଜିମ୍ ଆଣ୍ଡ ହସ୍ପିଟାଲ ଉପରେ ଯଦି କୋର୍ସ କରିଛନ୍ତି, ତାହେଲେ 7500ରୁ 10,000 ପାଇବେ। ବାଙ୍ଗଲୋର, ପୁରୀ, ଭୁବନେଶ୍ୱର, କୋଲକାତା ଏଇସବୁ ଏରିଆରେ ଆପଣ ଜବ୍ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି? ଏଇସବୁ ଏସ୍ ସି, ଏସ୍ ଟି ପିଲାଙ୍କ ପାଇଁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଆପଣମାନେ ନିଶ୍ଚିନ୍ତ ଭାବରେ କ'ଣ କରନ୍ତୁ? ଏଇ କୋର୍ସଟିକୁ କରନ୍ତୁ ଏବଂ ପ୍ରୟାସ ଜରିଆରେ ଆପଣମାନେ କ'ଣ କରିବେ? ସ୍କିଲ୍ ଡେଭଲପମେଣ୍ଟ ଯେଉଁ ଅଛି, ପ୍ରୟାସ ଜରିଆରେ ଆପଣ କୋର୍ସ କରନ୍ତୁ। ଆପଣ କୋର୍ସ କଲା ପରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଯେକୌଣସି ଜାଗାରେ ଆପଣ ଚାକିରି ପାଇପାରିବେ। ଆପଣ ଚିନ୍ତା କରନ୍ତୁନି ଯେ ଆପଣଙ୍କର ପଞ୍ଚମ ପାସ୍ ବା ଷଷ୍ଠ ପାସ୍ ବା ଦଶମ ଫେଲ୍ ହେଇଯାଇଛନ୍ତି। ପଞ୍ଚମ ପାସ୍ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଏଇସବୁ ଶିକ୍ଷାଗତ ଟ୍ରେନିଂ ଦିଆଯାଉଛି। ଇଏ ହେଉଛି ପ୍ରାକ୍ଟିକାଲ ବେସ୍ ଟ୍ରେନିଂ। ଆପଣ ପ୍ରାକ୍ଟିକାଲ ଟ୍ରେନିଂ ନେଲେ ଏବଂ ଏଇସବୁ ପାଠ୍ୟକ୍ରମ ଉପରେ, ପ୍ରାକ୍ଟିକାଲ ଉପରେ ଟ୍ରେନିଂ ନେଇସାରିଲା ପରେ ଆପଣ ନିଶ୍ଚିନ୍ତ ଭାବରେ ଗୋଟେ ଜବ୍ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।